24 ବର୍ଷ ଧରି ଆପଣ ଯାହା କରିବାକୁ ଚିନ୍ତା କରିନଥିଲେ, ଯାହା କାମ କରିବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ ଆପଣ ଯୋଜନା କରିପାରିନଥିଲେ, ଆଜି ଆମ ସରକାର ତାହା ଇଏ 9 ମାସ ଭିତରେ କରିବା ପାଇଁ ଯାଉଛନ୍ତି। ଏଠି ସୁଭଦ୍ରା ମା ମାନେ ଆଉ ଭଉଣୀ ମାନେ ଅଛନ୍ତି। ଆପଣମାନଙ୍କର ଭିତରୁ ଅନେକ ମା ମାନେ ବହୁତ ଗରିବ ଥିବେ, ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁର୍ବଳ ଥିବେ। ଯେତେବେଳେ ଆମ ଝିଅଟି ବଢ଼ି ଯାଉଛି, ତାକୁ ବିବାହ ଦେବା ବୟସ ଆସୁଛି, ସେତେବେଳେ ଆମେ ଚାହୁଁଛନ୍ତି ଭଲ ଗୋଟିଏ ଆମେ ଜୋଇଁ ପିଲାଟେ ବାଛିବା, ଭଲ ବାହାଘରଟେ କରିବା, ରୋଷଣୀ ଆଣିବା, ବାଣ ଫୁଟେଇବା, ଭଲ ଭୋଜିଟେ ଦେବା ଏବଂ ଭଲ ବାହାଘରଟେ କରିବା। କିନ୍ତୁ ଆମ ପାଖରେ ଅର୍ଥର ଅଭାବ କାରଣରୁ ଝିଅକୁ ବାହାଘର କରିବା ପାଇଁ କେତେ କଷ୍ଟ, ଏ କଥା ମା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନଙ୍କର ସେଇ ମନର କଥାକୁ ଗତ ସରକାର ତ ବୁଝିପାରିଲେ ନାହିଁ, କିନ୍ତୁ ଆମ ସରକାର ବୁଝିପାରିଲେ। ଆଉ ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଲେ, ଆମ ସରକାର ନିଷ୍ପତ୍ତି ନେଲେ, ସେଇ ଗରିବ ପରିବାରର ଯୋଉ କନ୍ୟା ସନ୍ତାନ ଆଜି ଆଉ ମା ମାନଙ୍କର ପାଖରେ, ପରିବାର ପାଖରେ ସେମାନେ ବୋଝ ନୁହନ୍ତି। ତାକୁ ସସମ୍ମାନେ ବିବାହ କରିବା ପାଇଁ ଆମେ ଯୋଜନା ଆମେ ଆଜି କରିଛୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ଘରର କନ୍ୟା ମାନଙ୍କୁ ଆଜି ବିବାହ ଦେବେ, କନ୍ୟାଦାନ କରିବେ ରାଜ୍ୟ ସରକାର। ଏଇଠି ଆପଣମାନଙ୍କର ବିଧାୟକ ମାନେ ଅଛନ୍ତି ସମସ୍ତ। ତାଙ୍କର ନାମ ଉଚ୍ଚାରଣ କରିବା ପାଇଁ ହେଲେ ମୁଁ ତ ଉଚ୍ଚାରଣ କରିପାରିଲି ନାହିଁ। ଆପଣଙ୍କର ଯେତେବେଳେ ପ୍ରଦୀପ ବାବୁ ବି ପଛଆଡ଼େ ଅନେଇ ଅନେଇ ବଡ଼ କଷ୍ଟରେ ସବୁ ବିଧାୟକ ମାନଙ୍କର ନାଁ ଉଚ୍ଚାରଣ କରୁଥିଲେ। ଆମର ପ୍ରିୟଦର୍ଶିନୀ ଅପା ତ ନାଁ ସବୁ ପଢ଼ିଲା ବେଳକୁ ଭାରି କଷ୍ଟ ଲାଗିଲା। ଏତେ ବିଧାୟକ ଅଛନ୍ତି। ଆଜି ଆପଣମାନେ ଓଡ଼ିଶା ସରକାର ଗଠନ କରିବାରେ, ନୂଆ ସରକାର ଆଣିବାରେ ଆପଣମାନେ ସବୁଠାରୁ ଅଧିକ 13 ଜଣ ବିଧାୟକ ମାନଙ୍କର କ୍ଷେତ୍ର ଭିତରୁ 11 ଜଣ ବିଧାୟକ ଦେଇଛନ୍ତି ଆଜି ଆପଣମାନଙ୍କୁ। ସେଥିପାଇଁ ଶତ ଧନ୍ୟବାଦ। ତା ପାଇଁ ଗୋଟିଏ ନାରା ଦେବା, ହୁଳହୁଳିଟେ ଦେବା, ଭାରତ ମାତା କି। ଏ ବିଧାୟକ ମାନେ, ମାନ୍ୟବର ବିଧାୟକ ମାନେ, ମାନ୍ୟବର ସାଂସଦ ମାନେ, ମାନ୍ୟବର ମନ୍ତ୍ରୀମାନେ ସେଇ ଗରିବ ଘରର କନ୍ୟାମାନଙ୍କୁ କନ୍ୟାଦାନ କରିବେ। ବାଜା ବାଜିବ, ରୋଷଣୀ ଆସିବ, ବାଣ ଫୁଟିବ, ବରଯାତ୍ରୀ ଭୋଜି ଖାଇବେ। ଗୋଟିଏ ବିବାହ ମଣ୍ଡପରେ 50ରୁ ଅଧିକ ଯୋଡ଼ିକୁ ଆଣିକରି ଆମେ ବିବାହ କରିକରି କନ୍ୟାଦାନ କରିବା, ଆମ ସରକାର ଏ ନିଷ୍ପତ୍ତି ନେଇଛନ୍ତି। 24 ବର୍ଷରେ ଏ ସରକାର ତାଙ୍କ ମୁଣ୍ଡ ଭିତରେ ପଶିଥିଲା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମକୁ ଆଜି ସୁଯୋଗ, ଆମର ଗରିବ ମା ବାପା ମାନଙ୍କୁ, ପିତା ମାତା ମାନଙ୍କୁ ଏ ସୁଯୋଗ ଆଜି ଦେବା ପାଇଁ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ଆମେ ସମସ୍ତେ ବହୁତ ବ୍ୟସ୍ତ। ଆମେ ସମସ୍ତେ ମଧ୍ୟ ଏ ତେଲ ଲୁଣ ଦୁନିଆରେ ବହୁତ ଅଭାବୀ ମଧ୍ୟ। ଏ ଅଭାବ ଥିବା ସମୟରେ ମଧ୍ୟ ଆମେ ସମସ୍ତେ ଆମକୁ ଆମ ଜୀବଦଶା ଭିତରେ କେତେବେଳେ ନା କେତେବେଳେ ହେଲେ ଇଚ୍ଛାଟିଏ ଅଛି ଯେ ଟିକେ ପୁରୀ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି ଏବଂ ପୁଣ୍ୟ ଟିକେ ଅର୍ଜନ କରନ୍ତି। ଏ କଥା ଆପଣମାନେ ଚିନ୍ତା କରନ୍ତି କି ନାହିଁ? ଚିନ୍ତା ହୁଏ କି ନାହିଁ? ମା ମାନେ, ଏଇପଟେ ଡାହାଣ ପଟେ, ପୁରୀ ଯିବା ପାଇଁ ଇଚ୍ଛା କି ନାହିଁ, ମହାପ୍ରଭୁ ଦର୍ଶନ କରିବା ପାଇଁ? କିନ୍ତୁ ଅନେକ ସମୟରେ ଅର୍ଥର ଅଭାବ କାରଣରୁ ଆମେ ପୁରୀକୁ ତୀର୍ଥ କରିବା ପାଇଁ ମଧ୍ୟ ଅନେକ ପରିବାରର ବୁଢ଼ା ବୁଢ଼ୀ ଲୋକମାନେ, ବୃଦ୍ଧ ଲୋକମାନେ ଅଛନ୍ତି, ତୀର୍ଥ କରିବା ପାଇଁ ଇଚ୍ଛା ଥିଲା ମଧ୍ୟ ଯାଇପାରନ୍ତି ନାହିଁ। କିନ୍ତୁ ଆମ ସରକାର ସେଇ ମା ମାନଙ୍କର, ସେଇ ବୃଦ୍ଧ ଲୋକମାନଙ୍କର, ତାଙ୍କର ସେଇ ଦୁଃଖକୁ, ତାଙ୍କର ସେଇ କଥାକୁ ଶୁଣିପାରିଛନ୍ତି। ଆଉ ସେଥିପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆଜି ଆରମ୍ଭ କରିଛନ୍ତି ଆମ ସରକାର। ସମସ୍ତ ଜିଲ୍ଲାରୁ ସରକାରୀ ବସ୍ ମାଧ୍ୟମରେ ଆମର ଏ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ବିଭୂତି ଜେନା ବସ୍ର ମାଲିକ, ସରକାରୀ ବସ୍ର। ଟିକେ ଛିଡ଼ା ହୁଅ। ତାଙ୍କୁ ମୁଁ ଅନୁରୋଧ କରିବି, ଯେତେ ବସ୍ ଅଛି ସେ ବସ୍ରେ ସମସ୍ତ ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉମାନେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇପାରୁନାହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇମାନେ ସରକାରୀ ଖର୍ଚ୍ଚରେ, ମାଗଣାରେ, ନିଃଶୁଳ୍କରେ ସେମାନେ। ପ୍ରତି ଜିଲ୍ଲାକୁ ବସ୍ ଯିବ, ସେମାନଙ୍କୁ ଚିହ୍ନଟ କରିକିରି ପୁରୀକୁ ନିଆଯିବ, ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଏବଂ ଦର୍ଶନ କରି ସାରିଲା ପରେ ଅବଢ଼ା ସେବନ କରିବେ। ଅବଢ଼ା ସେବନ କଲା ପରେ ପୁଣି ଆଉ ଥରେ ଆସିକି ଘରେ ପଶିବେ। ଏ ପ୍ରକାରର ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି।